ଲୋକେ କହନ୍ତି ଗରିବ ଘରେ ଜନ୍ମ ହେଲେ ସ୍ୱପ୍ନ ଦେଖିବା ମନା, କିନ୍ତୁ ମୁଁ କହେ ସ୍ୱପ୍ନ ହିଁ ତ ସେଇ ଆଲୋକ ଯାହା ଅନ୍ଧାର ଭିତରେ ମୋତେ ଲଢ଼ିବାକୁ ଶିଖାଏ। ଦିନସାରା ବାପା ମାଆଙ୍କ କାମ କଷ୍ଟ ଦେଖି ମୋ ମନରେ ଗୋଟେ ଜିଦ୍ ଆସେ, କିଛି ଏମିତି କରିବି ଦିନେ ସବୁ ବଦଳିବ, ନିଶ୍ଚୟ ବଦଳିବ। ହେଲେ ମୁଁ ଚୁପ୍ ରହେ, କାରଣ ମୋ ଶବ୍ଦଠାରୁ ମୋ ସ୍ୱପ୍ନ ଅଧିକ ଉଚ୍ଚ ସ୍ୱରରେ କହେ। ଏ ଟୋକା କଣ କରୁଛି? ଏ ଟୋକା ଖାଲି ଗେମ୍ ଖେଳୁଛି, ଆଉ କଣ କରିବ? ଲୋକେ ଭାବନ୍ତି ଏ ପିଲାଟି ହାରିଗଲା। କେହି ହସନ୍ତି, କେହି ଅଣଦେଖା କରନ୍ତି, କିନ୍ତୁ ସେମାନେ ଜାଣନ୍ତି ନାହିଁ ମୁଁ ମୋ ରାତିର ନିଦକୁ ଭୁଲି ଯାଇଛି ସେଇ ସ୍ୱପ୍ନକୁ ସତ କରିବା ପାଇଁ। ଲୋକେ କହନ୍ତି ଗରିବ ଘରେ ଜନ୍ମ ହେଲେ ସ୍ୱପ୍ନ ଦେଖିବା ମନା, ସବୁବେଳେ ମୋବାଇଲ ମୋବାଇଲରେ ଖେଳିକି କଣଟା ପାଇବୁ? କିନ୍ତୁ ମୁଁ କହେ ସ୍ୱପ୍ନ ହିଁ ତ ସେଇ ଆଲୋକ ଯାହା ଅନ୍ଧାର ଭିତରେ ମୋତେ ଲଢ଼ିବାକୁ ଶିଖାଏ। ଦିନସାରା ବାପା ମାଆଙ୍କ କାମ କଷ୍ଟ ଦେଖି ମୋ ମନରେ ଗୋଟେ ଜିଦ୍ ଆସେ, କିଛି ଏମିତି କରିବି ଦିନେ ସବୁ ବଦଳିବ, ନିଶ୍ଚୟ ବଦଳିବ। ହେଲେ ମୁଁ ଚୁପ୍ ରହେ, କାରଣ ମୋ ଶବ୍ଦଠାରୁ ମୋ ସ୍ୱପ୍ନ ଅଧିକ ଉଚ୍ଚ ସ୍ୱରରେ କହେ। ଏ ଟୋକା କଣ କରୁଛି? ଏ ଟୋକା ଖାଲି ଗେମ୍ ଖେଳୁଛି, ଆଉ କଣ କରିବ? ଲୋକେ ଭାବନ୍ତି ଏ ପିଲାଟି ହାରିଗଲା। କେହି ହସନ୍ତି, କେହି ଅଣଦେଖା କରନ୍ତି, କିନ୍ତୁ ସେମାନେ ଜାଣନ୍ତି ନାହିଁ ମୁଁ ମୋ ରାତିର ନିଦକୁ ଭୁଲି ଯାଇଛି ସେଇ ସ୍ୱପ୍ନକୁ ସତ କରିବା ପାଇଁ। ଭଲ ଫୋନ୍ ନାହିଁ, ନେଟୱାର୍କ ମଧ୍ୟ ସବୁବେଳେ ସାଥ ଦେଉନି, କିନ୍ତୁ ମୋ ପାଖରେ ଅଛି ଗୋଟେ ଆଦମ୍ୟ ଜିଦ୍। ସୁବିଧା ମଧ୍ୟରେ ଯେ ଜିତେ ସେ ତ ରାଜା, କିନ୍ତୁ ଅଭାବ ଭିତରେ ଯିଏ ଲଢ଼େ ସେ ହିଁ ହେଉଛି ଅସଲି ଯୋଦ୍ଧା। ଏଇ ଫାଟିଥିବା ଡିସପ୍ଲେ ଦିନେ ମୋ ସଫଳତାର ଦ୍ୱାର ଖୋଲିବ। ମୁଁ ମୋ ଚେହେରାକୁ ଲୁଚେଇ ରଖିଥିଲି, କାରଣ ମୁଁ ଚାହୁଁଥିଲି ମୋ ଚେହେରା ନୁହଁ, ମୋ କାମ ହିଁ ମୋ ପରିଚୟ ହେଉ। ସବୁକିଛି ଧୀରେ ଧୀରେ ସଜୁଥିଲା, କିନ୍ତୁ ହଠାତ୍ ସମୟ ବଦଳିଗଲା। ସେଇ ଗୋଟିଏ ଦୁର୍ଘଟଣା ମୋ ଶରୀର ଏବଂ ମନକୁ ଭାଙ୍ଗିଦେଲା। ସେତେବେଳେ ଲାଗିଲା ସବୁ ଶେଷ। ଲୋକେ କହିଲେ ଏଇଟା ତାର ଡାଉନଫଲ୍। ବିଛଣାରେ